ବର୍ତ୍ତମାନ ମସଲା ରେଡି ଚିକେନ ଢାଳ ହବା ଷ୍ଟାର୍ଟ ହେଇଗଲା ଢାଳ ହବା ନା କି ଭାଇ ମିସ୍ତ୍ରୀ ହ୍ୟାଲୋ ହାଇ ଜୟ ଜଗନ୍ନାଥ ନମସ୍କାର ଜୟ ଜଗନ୍ନାଥ ବନ୍ଧୁଗଣ ଆପଣ ସମସ୍ତଙ୍କୁ ସ୍ୱାଗତ ସକାଳୁ ସକାଳୁ କୋଡ଼ିଆ ପାଗରେ ଆମେ ବାହାରିଲୁ ଅବିକା ସକାଳୁ ସକାଳୁ ମର୍ଣ୍ଣିଂରେ କିଛି ଗୋଟେ କାମ ଅଛି ଆଉ ଏ କାମରେ ଯାଉଛୁ ବର୍ତ୍ତମାନ ମୁଁ କହିବିନି କ'ଣ କାମ ଅଛି ଆଉ ଆଗକୁ ଗଲେ ଆପଣ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କେଉଁ କାମରେ ଯାଉଛୁ ଠିକ୍ ଅଛି ଚାଲନ୍ତୁ ଭିଡ଼ିଓକୁ ଅବିକା ଆରମ୍ଭ ହୋଇଗଲା ଚାଲନ୍ତୁ ଦେଖିବା ଆଗକୁ ଆମେ କ'ଣ ପାଇଁ ଯାଉଛୁ କ'ଣ ନେଇକି ନେବା ଆସିବୁ ହ୍ୟାଲୋ ହାଏ ଦୋସ୍ତ ବନ୍ଧୁଗଣ ଆମେ ଯାଇଥିଲୁ ତ ଆପଣ ଜାଣିଦେଲେ ଯାଇଥିଲୁ ଚିକେନ୍ ପାଇଁ ଆଉ କିଛି ତେଲ ଆଣିବା ପାଇଁ ଆଉ ଧୂପକାଠି ଆଣିବା ପାଇଁ ଯାଇଥିଲୁ ଆଉ ବର୍ତ୍ତମାନ ସବୁ କିଛି ଆଣିସାରିଲୁ ଆଉ ଯାଉଛୁ ଘରକୁ ହେଲେ ଆମେ ଯେଉଁ ଆଣୁଛୁ ଏତେ କ'ଣ ପାଇଁ ଆଣୁଛୁ ଆଣୁଛୁ ହେଲେ କ'ଣ ପାଇଁ ଏଇ କ'ଣ ଭୋଜି ଅଛି ନା ପାଟି ଅଛି ନା କ'ଣ ଅଛି ଚିକେନ୍ କେଉଁଥି ପାଇଁ ଆମେ ନେଇକି ଆସୁଛୁ ଆଉ ତାହା ଆଗକୁ ଭିଡ଼ିଓ ଦେଖି ଭିଡ଼ିଓ ହିଁ ଦେଖିଲେ ହିଁ ଜାଣିପାରିବେ କେଉଁଥିପାଇଁ ଆଉ କୁଆଡ଼େ ଅଛି ଆମକୁ ପ୍ରୋଗ୍ରାମ୍ ଅଛି ଆଉ କ'ଣ କ'ଣ ଅଛି ଠିକ୍ ଅଛି ଦୋସ୍ତ ଆପଣ ଭିଡ଼ିଓରେ ଆଗକୁ ଦେଖନ୍ତୁ ଆଉ ଜାଣନ୍ତୁ ପଡ଼ିବାର ବି ଚାନ୍ସ ଅଛି କାହିଁକିନା ଶୀତ ହାତ କାହିଁକି ଟାଇ ଯାଉଛି ସେଥିପାଇଁ ଆମେ ଘରେ ପହଞ୍ଚିଗଲୁ ଭାଇ କାନ୍ଦ ଲାଗୁଛି ଭାଇ ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି ପିଆଜ କଟା ହେଲେ ଆମ ଆଖିରୁ ଶିଙ୍ଗାଣି ମୁଣ୍ଡ ଗୋଟେ ଫୁର ଫୁର ଉଡ଼ୁଛି କଣ ପୁରା ପଡ଼ିଛି ତେଲ ପାଣି ପଡ଼ିଛି ସେ କହିଛନ୍ତି ଆପଣ କହିଲି କହୁନୁ ଏଇଟା ଆମର ପିଆଜ କଟିଂ ଚାଲିଛି ବର୍ତ୍ତମାନ କିଏ ଯେତେ କିଏ ହାରରେ ଚାଲିଛି ଏଇଟା ହେଲା କିଏ କେତେ ଫାଷ୍ଟ କାଟୁଛି ମିସ୍ କରୁଛି କି କରୁ କି ନାଇଁ ନା ମିସ୍ କର ଟିକେ ଘଟୁଥିବ
ଚିକେନ ବନାହେଲା ଖିଆ ହବ ଚିକେନ ଭାତ ଡାଲି ଆଳୁ ବର୍ତ୍ତମାନ ଆମର ଏଠି ଚିକେନ ବନା ଚାଲିଛି ଆଉ ନାନି କି ଭାଇ ମିସ୍ତ୍ରୀ କାନ୍ଦୁଛି କିଏ କାନ୍ଦୁଛି ହସି ଦେ ଟିକେ ହସି ଦେ ଏଡ଼ା କିଏ ଏଡ଼ା କିଏ ଏଡ଼ା କିଏ ଏଡ଼ା ମା ବର୍ତ୍ତମାନ ମସଲା ରେଡ଼ି ଚିକେନ ଢାଳ ହବା ଷ୍ଟାର୍ଟ ହେଇଗଲା ଢାଳ ହବ ମାନେ କ'ଣ ଢାଳ ଜାଲି ତ ଗୋଟେ ଥର ହେଇଯିବ ଢାଳ ବନ୍ଧୁ ଘରେ ତମେ ଢାଳ ନ ବର୍ତ୍ତମାନ ଚିକେନ ଢାଳ ଯାଉଛି ଫ୍ରେସ୍ ଫ୍ରେସ୍ କଟିଂ ଚିକେନ ଆଉ ପଚାରେ ଶନିବିରା ଚିକେନ ଖାଇବୁ ଶନିବିରା ଚିକେନ ଖାଇବୁ ଖାଇବୁ ଚିକେନ ହଁ କେଉଁଟା ଖାଇବୁ କହିଲୁ କେଉଁଟା ଖାଇବୁ ଦେଖା କେଉଁଟା ଖାଇବୁ ଶନିବିରା ଚିକେନ ଚିକେନ ଶନମୀରା ଚିକେନ ଖାଇବୁ ଝିଅ ଶନମୀରା ଶନମୀରା ହେଲେ ଜାନି ହେଲେ ଜାନି ହେଲେ ଜାନି ଆଇ ହେଲେ ଗାଧୁ ଯା ହଁ ବର୍ତ୍ତମାନ ଲୁଣ ପଡ଼ୁଛି ନିଆରେ ବି ଟିକେ ଲୁଣ ପଡ଼ିଗଲା ଚିଡ଼ଚାଡ଼ ହେଇଗଲା ଆମର ଆଜି ଯଦୁ ଭାଇ ବନାଉଛନ୍ତି ଚିକେନ ଦେଖିବା କେମିତି କ'ଣ ଟେଷ୍ଟ କରୁଛନ୍ତି
ବେଶୀ ଚିକେନ ବନାଇନି ଅଳ୍ପ ବର୍ତ୍ତମାନ ଲୁଣ ମସଲା ପତ୍ର ସବୁ ପଡ଼ିଯାଇଛି ବର୍ତ୍ତମାନ ଖାଲି ତା'ପରେ ଢାଙ୍କନ ଟିକେ ଦେଇ ଦିଆହବ ଚିକେନ ଖାଇବୁ ତ ଖାଇବୁ ନାଇଁ କାହା ସାଥିରେ କଥା ହେଉଛୁ ତ ଏଇଟା ଦର୍ପଣ ସହିତ କଥା ହେଉଛୁ ଏଠି କିଏ ଅଛି ଦର୍ପଣ ଭିତରେ କିଏ ଅଛି ଏଠି ତେଲ ପାଉନୁ ଲଗେଇବା ପାଇଁ ନଡ଼ିଆ ତେଲ ଏଇଟା ନାହିଁ ତେଲ ତ ଆଉ କୁଆଡ଼େ ଗଲା ତେଲ ଯେ ଗାଧି ଯାଇଥିବେ ନେଇନା ଧର ଲଗେଇବ କା ପେଟ୍ରୋଲ ପେଟ୍ରୋଲ ଟିକେ ଲଗେଇବା ମୁଣ୍ଡରେ ଆମର ଚିକେନ ରେଡ଼ି ହେଇଗଲାଣି ଅଲରେଡ଼ି 10 ମିନିଟ୍ ଆଗରୁ ରେଡ଼ି ହେଇଯାଇଛି ଦିଦି ଆମ ଚିକେନ ଆଉ ଇଏ ଆମର କ'ଣ ଇଏ କ'ଣ ନାଇଁ ପେଜରା ଏଥିରେ ପାଣି ଅଛି ଇଏ ଦି କ'ଣ ଭଜା ଭଜା କରୁଛନ୍ତି ଏ ଆଳୁ ବାଇଗଣ କ'ଣ ପକେଇକି କଖାରୁ ବରଫ ଘଣ୍ଟେ ଧରେଇଦେବୁ ହଁ ହଁ